ଶାରଦୀୟ ପୂଜା ପାଇଁ ଚଳଚଞ୍ଚଳ ସାରା ରାଜ୍ୟ। ଶ୍ରୀକ୍ଷେତ୍ର ମଧ୍ୟ ଏଥିରୁ ବାଦ ପଡ଼ିନି। ଶ୍ରୀକ୍ଷେତ୍ରର ବିଭିନ୍ନ ପୂଜା ପେଣ୍ଡାଲରେ ଶୋଭା ପାଉଛନ୍ତି ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ଏବଂ ମେଢ଼। ଗୋଟିଏ ପଟେ ଶ୍ରୀକ୍ଷେତ୍ରର ଗୋଷାଣୀ ପରମ୍ପରା, ଆଉ ଗୋଟିଏ ଅନ୍ୟ ପଟରେ ପୂଜା ପେଣ୍ଡାଲରେ ଯେଉଁଭଳି ଭାବରେ ଦୃଶ୍ୟ, ମୁଁ ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବି। ଓମ୍ ମା ଆଦିଶକ୍ତି ପୂଜା କମିଟି, ଯାହାକି ଦୁର୍ଗା ବଜାର ବା ଜିଲ୍ଲା ସ୍କୁଲ ଛକର ବୋଲି କୁହାଯାଇପାରେ। ଏବଂ ଏଠି ଦୀର୍ଘ ଦିନ ଧରିକି ଯେଉଁ ପୂଜା ଅନୁଷ୍ଠିତ ହେଉଛି, ଆମେ ଆସି ପହଞ୍ଚିଛୁ ସେହି ସ୍ଥାନରେ। ଏବଂ ମାଆଙ୍କର ଏଠି କ'ଣ ସ୍ୱତନ୍ତ୍ରତା ରହିଛି, କ'ଣ ଉପାସନା ରହିଛି, କ'ଣ ବିଧି ରହିଛି, ତାଙ୍କର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ଆଲୋଚନା ମଧ୍ୟ କରିବା। ପ୍ରଥମେ ଯିବି ତାଙ୍କର କାର୍ଯ୍ୟକାରୀ ସଭାପତି ଯିଏ ରହିଛନ୍ତି ଓମ୍ ମା ଆଦିଶକ୍ତି ପୂଜା କମିଟିର, ତାଙ୍କଠାରୁ ଆଲୋଚନା କରିବି। ଆଜ୍ଞା, ସବୁଠି ବର୍ତ୍ତମାନ ଉତ୍ସବ ମୁଖର ମାହୋଲ, ପୁରା ଯେମିତିକି ଚଳଚଞ୍ଚଳ, ସମସ୍ତଙ୍କ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ ମଧ୍ୟ, କାହିଁକିନା ମାଆଙ୍କର ଆବାହନ ଚାଲିଛି। ଆପଣଙ୍କର ଏଠି କେମିତି କ'ଣ ମାଆଙ୍କର ଆବାହନ ଚାଲିଛି ଏବଂ କ'ଣ ମାହୋଲ ରହିଛି? ବହୁତ ଖୁସିର କଥା, ମୁଁ ଗୋବିନ୍ଦ ମହାନ୍ତି, ଏ ପୂଜା କମିଟିର କାର୍ଯ୍ୟକାରୀ ସଭାପତି ଅଛି। ଦୀର୍ଘ 40 ବର୍ଷ ହେଲା ଆମେ ମହା ସମାରୋହରେ ଏ ଠାକୁରାଣୀ ପୂଜା କରିଆସିଛୁ, କିନ୍ତୁ ପୀଠମାନଙ୍କରେ ରହିଛି ଅଷ୍ଟମୀ ଭୋଗ ପାଇବା ପାଇଁ ସମସ୍ତେ ବ୍ୟାକୁଳ। କିନ୍ତୁ ଏଠି ଏହା ଏତିକି ଖୁସି ଲାଗୁଛି ଯେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପର୍ଯ୍ୟନ୍ତ ଆମର ଏଠି ରୋଷେଇ ଚାଲେ, ଠାକୁରାଣୀଙ୍କୁ ଭୋଗ ଦିଆଯାଏ, ଆଉ ଭକ୍ତମାନେ ବି ଏଠୁ ଆସିକି ତାଙ୍କର ପ୍ରସାଦ ଗ୍ରହଣ କରନ୍ତି। ଏଇଟା ହେଉଛି ଏହାର ବିଶେଷତ୍ଵ। କିନ୍ତୁ ଖୁସିର କଥା, ଠାକୁରାଣୀର ଦୀର୍ଘ ଦିନ, ମୁଁ ଏଠି ଆଜିକି 40 ବର୍ଷ ହେଲା ଏ ଠାକୁରାଣୀ ଏଠି ବସିଲେଣି। ମଝିରେ ଆମେ ଠାକୁରାଣୀ କିଳା ବି ଉଜେଇ ଦେଇଥିଲୁ, ଆଉ ପାରିବୁନି ବୋଲି, କାରଣ ଏଠି ତ କୌଣସି ଦୋକାନ ବଜାର କିଛି ନାହିଁ, ପଇସାପତ୍ର ବି ସେମିତି ଆଦାୟ କରାଯାଏନି। ସାଙ୍ଗସାଥିମାନଙ୍କୁ ନେଇକରି ବିଚାର କରାଗଲା ଯେ ଆମେ କେମିତି କ'ଣ କରିବା, ଚାନ୍ଦା କୌଣସି ଦୋକାନରୁ ଆଣିବାନି, ଆମେ ସାଙ୍ଗ ସୁଖ ଦେଖିକରି ଆମେ ଯେମିତି ହେଲେ ତାଙ୍କଠୁ କିଛି ପଇସାପତ୍ର ଆଣି ଆମେ ଠାକୁରାଣୀ ବସେଇବା। ପୁଣି ଆଉ ଥରେ ଠାକୁରାଣୀ କିଳା ଉଜା ହୋଇସାରିଲା ପରେ ପୁଣି ଆଉ ଥରେ ଠାକୁରାଣୀ ଏଠି ବିରାଜମାନ କଲେ। ବର୍ତ୍ତମାନ ବି ମହା ସମାରୋହରେ ଆମେ ବର୍ତ୍ତମାନ ଠାକୁରାଣୀ ପୂଜା ଚଳେଇଛୁ। କାଲି ଏହାର ଅନ୍ତିମ ଦିବସ, ପୂର୍ଣ୍ଣାହୁତି ପରେ ଠାକୁରାଣୀ ଦଶହରାରେ ଆମର ଏଠି ଠାକୁରାଣୀ କାଠ ପୋଲରେ ପଡ଼ିଯାଆନ୍ତି। ଏ ହେଉଛି ଏହାର ବିଶେଷତ୍ଵ। ଇଏ ଥିଲେ କାର୍ଯ୍ୟକାରୀ ସଭାପତି। ଅନ୍ୟମାନେ ଯେଉଁମାନେ ରହିଛନ୍ତି ସଦସ୍ୟ, ତାଙ୍କଠୁ ମଧ୍ୟ ଟିକିଏ ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁ ମେଢ଼, ସାଜସଜ୍ଜା, ଆଲୋକୀକରଣ, ଏସବୁର କଥା କୁହନ୍ତୁ, କେମିତି କ'ଣ ଏଠି ପ୍ରସ୍ତୁତି ହେଇଛି? ମୁଁ ଏହାର 17 ବର୍ଷର କର୍ତ୍ତା। ବର୍ତ୍ତମାନ 17 ବର୍ଷ ହେଲା ମାଆଙ୍କର ପୂଜାବିଧି ସମ୍ପୂର୍ଣ୍ଣ ଭଲ ଭାବରେ ହେଉଛି। ଗୋପୂଜା, ଚଣ୍ଡୀପାଠ, ସପ୍ତମୀ ପୂଜା, ଅଷ୍ଟମୀ ପୂଜା, ହୋମ, ଯଜ୍ଞ ଭଲ ଭାବରେ ହେଉଛି। ଲାଇଟ୍ ଆଉ ସାଜସଜ୍ଜା ଆମର ଭଲ ଭାବରେ ହେଉଛି। ଷ୍ଟେସନ୍ ଛକ ପାଖରୁ ସଦର ଥାନା ଛକ ପର୍ଯ୍ୟନ୍ତ ଲାଇଟ୍ ସାଜସଜ୍ଜା ବର୍ତ୍ତମାନ ହେଉଛି। ଆଉ ଲୋକ ଏଠି, ବାହାର ଲୋକ ବହୁତ ଏଠି ସମାଗମ ହେଉଛି, କାରଣ ଏଠି ଷ୍ଟେସନ୍ ପାଖଟା, ତେଣୁ ବାହାର ବେଙ୍ଗଲୀ ଶ୍ରେଣୀ ଲୋକ, ହିନ୍ଦୁସ୍ତାନୀ ଶ୍ରେଣୀ ଲୋକ ଏଠି ବହୁତ ଭାବରେ ଗହଳି କରୁଛନ୍ତି। ସନ୍ଧ୍ୟାବେଳେ ଏହାର ଗହଳି ଦେଖିବା ପରି ବର୍ତ୍ତମାନ ଲାଗିବ। ଆଉ ବର୍ତ୍ତମାନ କାଲି ଆମର ଦଶହରା ବିସର୍ଜନ ଦିବସ। ଭକ୍ତମାନଙ୍କର ପ୍ରତିକ୍ରିୟା ନେବା, ଯେଉଁ ଭକ୍ତମାନେ ଏଠି ରହିଛନ୍ତି, ଯେଉଁମାନେ ମାଆଙ୍କର ସାନ୍ନିଧ୍ୟ ନେଉଛନ୍ତି, ଟିକେ ଆଜ୍ଞା କେମିତି କ'ଣ ମହାନବମୀର ପୂଜା ରହିଛି, କେଉଁଠୁ ଆସିଥିଲେ ପ୍ରଥମେ ଟିକେ ପରିଚୟ ଦେବେ, ଏବଂ ପୂଜା କେମିତି କ'ଣ ରହିଛି, ମାହୋଲ କେମିତି କ'ଣ ରହିଛି, ଏବଂ ଆପଣ କେମିତି ପାଳୁଛନ୍ତି ଚଳିତର ଦଶହରା? ଆମେ ଏଇ ପୁରୀ ଲୋକାଲ ଲୋକ ଆମେ, ଆଉ ଶାରଦୀୟ ଦୁର୍ଗା ପୂଜାର ମାନେ ବହୁତ କିଛି ମହାତ୍ମ୍ୟ ରହୁଛି। ଆଜି ନବମୀ, ଆଉ ଆମେ ଦର୍ଶନ କରିବାକୁ ଆସିଛୁ ଏଠି ମାଆଙ୍କ ପାଖକୁ, ନିଜର ସବୁ ମାନେ ଦୁଃଖ ମାଆଙ୍କୁ ଜଣେଇ ସାର ମାନେ ଏ ବର୍ଷ ଯାଇ ପୁଣି ଆର ବର୍ଷ ମାଆ ଆସିବେ ନା, ତେଣୁ ପ୍ରତି ବର୍ଷକର ଯେତକ ସାହା ଯାହା ମନରେ କିଛି ଅଭିଷ୍ଠା ଅଛି, ଯାହା ଅଭିଳାଷ ଅଛି, ମାଆଙ୍କ ପାଖରେ ଜଣେଇ ଆମ ଦୁଃଖ ଜଣେଇ ମାଆଙ୍କ ପାଖକୁ ଯାଉ। ଟିକେ ମାଆଙ୍କ ଆରାଧନା ସହିତ ଆହୁରି ସ୍ପେଶାଲ ମଧ୍ୟ ଥାଏ, ମେଢ଼ ବୁଲିବାଠୁ ଆରମ୍ଭ କରିକି ମାଆଙ୍କର ବିଭିନ୍ନ ପ୍ରତିମୂର୍ତ୍ତିକୁ ଦେଖିବା, ଆପଣଙ୍କର କ'ଣ ପ୍ଲାନ୍? ହଁ, ଏମିତି ପ୍ରତିବର୍ଷ ପିଲାଙ୍କୁ ନେଇକି ମେଢ଼ ବୁଲୁ, ପିଲାଙ୍କୁ ନେଇକି ଦେଖେଇବା,
ନିଜର ଗୋଟେ ବି ଆଗ୍ରହ ଥାଏ ମନରେ ମାଆ ଆସୁଛନ୍ତି ବର୍ଷକୁ ଗୋଟେ ବର୍ଷ ପରେ ପୁଣି ଯାଇକି ଆଉ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ମାଆଙ୍କୁ ମାଆଙ୍କ ପାଇଁ ତେଣୁ ବହୁତ ପିଲା ଆଗ୍ରହର ସହିତ ଆମେ ଏଇ ପୂଜାଟିକୁ ମାନେ ଠିକ୍ସେ ମାନେ ପରିପ୍ରତ କରୁ ଆଉ ପିଲାମାନଙ୍କୁ ନେଇକି ବୁଲାବୁଲି କରୁ ମାଆଙ୍କ ପାଖକୁ ଆସୁ ଏଇଭଳି ଏଇଭଳି ଭାବରେ ଆମେ ନିଜର ସବୁ ଯାହା କିଛି ଥାଏ ମନରେ ଅଭିପ୍ସା ମାଆଙ୍କୁ ଜଣାଉ ଆଉ ଏଇ ଦୁର୍ଗା ପୂଜାଟିକୁ ଆମେ ଏଇଭଳି ପାଳନ କରିଥାଉ। ଦେଖୁଥିବେ ଇଏ ହେଉଛି ମାଆଙ୍କର ଯେହେତୁ ନୀତି ରହିଛି ଆଡ଼ି ବନ୍ଧା ହେଉଛି ଏବଂ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ପୂଜକ ଯିଏ ରହିଛନ୍ତି ଏଠିକାର ଆଜ୍ଞା ଟିକିଏ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ପୂଜା ବିଧି କେମିତି କ'ଣ ରହିଥାଏ ସ୍ୱତନ୍ତ୍ର ନୀତି ଯେହେତୁ ରହିଛି ତ ପୂଜା ମାଆଙ୍କର କେମିତି ବ୍ୟାଘାତ ନେଉ ସେଥିପାଇଁ କି ବ୍ୟବସ୍ଥା କରାଯାଉଛି ତେବେ ନିଶ୍ଚିତ ଭାବରେ ଆମେ ତ ଦେଖୁଥିଲେ ଓମ୍ ମା ଆଦିଶକ୍ତି ପୂଜା କମିଟି ଯିଏ ରହିଛି ଦୁର୍ଗା ବଜାରର ସେଠାରୁ ଚିତ୍ର ଦେଖାଉଥିଲେ ସୁନେଲି ମେଢ଼ରେ ମାଆଙ୍କର ସେ ମୂର୍ତ୍ତି ଝଲସୁଛି ଏବଂ ଅନେକ ଭକ୍ତ ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ ମାଆଙ୍କର ସାନ୍ନିଧ୍ୟ ନେଉଛନ୍ତି। ନିଶ୍ଚିତ ଭାବରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ରର ଇଏ ଆଉ ଏକ ଅନ୍ୟତମ ମେଢ଼ ଯେଉଁଠି ସମ୍ପୂର୍ଣ୍ଣ ଭାବରେ ଚଳଚଞ୍ଚଳ ରହିଛି। ପୁରୀ ଦୁର୍ଗା ବଜାର ଆଦିଶକ୍ତି ପୂଜା କମିଟି ପାଖରୁ ଭିଡ଼ିଓ ଜର୍ନାଲିଷ୍ଟ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।